ଉପାନ୍ତରେ ଆବାସ ଯନ୍ତ୍ରଣା, ପେଟୁର ପଞ୍ଚାୟତରେ ଆବାସ ଧୋକା, ପକ୍କା ଘର ବଦଳରେ ଗରିବଙ୍କୁ ମିଳିଛି ପ୍ରତାରଣା। କୋରାପୁଟ ପଟାଙ୍ଗୀ ବ୍ଲକ ପେଟୁର ପଞ୍ଚାୟତର ଚିନ୍ତାଲଗୁଡ଼ା ଓ କାମେରିପାଡ଼ୁ ଗାଁକୁ ଦେଖିଲେ ସ୍ପଷ୍ଟ ହୋଇଯିବ ଆବାସ ଯୋଜନାର ବାସ୍ତବତା। ଦୂର ଦୂର ପର୍ଯ୍ୟନ୍ତ ପକ୍କା ଘର ନାହିଁ, କାହାର ଛାତ ଉପରେ ଆଜବେଷ୍ଟ ପଡ଼ିଛି ତ କାହା ଭାଗ୍ୟରେ ସେତକ ବି ନାହିଁ। ଭଙ୍ଗା ଖପର ଜରିପାଲ ଭରସାରେ ଅଞ୍ଚଳବାସୀ, ମାଟି ଓ ପଥର ନିର୍ମିତ କାନ୍ଥ ସହ ଟାଇଲ ଓ ଭଙ୍ଗା ଆଜବେଷ୍ଟ ଘରଗୁଡ଼ିକରେ ବିତୁଛି ଗ୍ରାମବାସୀଙ୍କ ଜୀବନ। ଆମ ଗାଁରେ ବହୁତ ଗୁଡ଼ାଏ ସମସ୍ୟା ଅଛି, କିନ୍ତୁ ଘର ଦ୍ୱାର ଦେଖନ୍ତୁ ଆଜ୍ଞା, ଏ ପ୍ରକାର ଘର ଦ୍ୱାରରେ ଆମେ ବାସ କରୁଅଛୁ ଏ ଯାଏଁ ହେଲାଣି। ଏବେ ତ ସ୍ୱାଧୀନତା ପାଇ 77 ବର୍ଷ ପୁରିବାକୁ ଯାଉଛି, ତା ବାଦ ବି ଆମକୁ ଘର ଗୋଟେ ମିଳୁନି। ତ ଦେଖନ୍ତୁ ଆଜ୍ଞା, ଏଇ ପ୍ରକାର ଘର ଆମେ ଏମିତି ମାଟିରେ ରଖିକି ବସବାସ କରୁଅଛୁ। ଆମର ଘର ଦ୍ୱାର ଠିକ୍ ନାହିଁ ବୋଲିକରି ଆମେ ନାଇଁ କି ତ୍ରିପାଲ ଟିକେ ସେ ଜରି ଟିକେ ଗୁଡ଼ାଇକିରି ଆମେ ସେ ବିଶବାସ କରୁଛୁ ଆଜ୍ଞା, ବାସବାସ କରୁଛୁ। ତାପରେ ଆମର ବର୍ଷା ପାଣି ହେଲେ କୋଉଠି ଯାଇକିରି ଆମେ ରହିବୁ ବୋଲିକରି ମଧ୍ୟ ଏଇଟା କିଛି ନାହିଁ ଆଜ୍ଞା। ସ୍କୁଲ ଘର ନାହିଁ କି ଅଙ୍ଗନବାଡ଼ି ଘର ନାହିଁ କି କିଛି ନାହିଁ, ଆମକୁ ବହୁତ ଦୂର ଦୂର ରହିଯାଇଛି। ଏମିତି ଅସୁବିଧାରେ ଅଛୁ ଆଜ୍ଞା। ଘର ଏପର୍ଯ୍ୟନ୍ତ ମିଳୁନାହିଁ, ଏପର୍ଯ୍ୟନ୍ତ ଘର କିଛି ଗୋଟେ ବି ମିଳିନାହିଁ ସାର୍। ପାହାଡ଼ ପର୍ବତ ଘେରା ଏହି ଗାଁରେ ପ୍ରାୟ 60 ପରିବାର ରୁହନ୍ତି, ମାତ୍ର କେବେ ବି ସରକାରୀ ବାବୁଙ୍କର ଦେଖା ମିଳିନି। ପକ୍କା ଘରଟିଏ ପାଇଁ ବାରମ୍ବାର ଦାବି ଗୁହାରି କରିଆସୁଥିଲେ ବି ଆଜି ଯାଏ ପକ୍କା ଘର ଯୋଜନାରେ କେହି ସାମିଲ ହୋଇନାହାନ୍ତି। ଘରେ ଶୋଇବା ଦୂରର କଥା, ବସିବା ପାଇଁ ଜାଗା ଖଣ୍ଡିକ ନାହିଁ। ଯେଉଁ ଘରେ ରହୁଛନ୍ତି ସରୀସୃପର ଭୟ ଘାରି ରହୁଛି। ମାତ୍ର ମୁଣ୍ଡ ଗୁଞ୍ଜିବାକୁ ଛାତ ନଥିବାରୁ ଏଭଳି ଭାବରେ ବିତୁଛି ବାଧ୍ୟବାଧକତାର ଜୀବନ। ଘର ପାଇଁ ବେଶୀ ଅସୁବିଧା ଆଜ୍ଞା, ଏମିତି ଅଛୁ ଦେଖ କି ନାହିଁ ଆଜ୍ଞା, ଆମର ଘର ଦେଖିଲେ ଜଣାପଡ଼ିବ ଆଜ୍ଞା। ଘର ଦ୍ୱାରା ମିଳେ ନାହିଁ, ମିଳେ ନା ଆଜ୍ଞା, ଜରି ଡାବି ଡାବି କରି ରହୁଛି ଆଜ୍ଞା। କେ ଦୋକାନଙ୍କର ଗୋଟେ ଗାଇଡ଼ଲାଇନ ଜାରି ହେଇଯାଇଛି, ଆଉ ବର୍ତ୍ତମାନ ଆପ୍ଟା ଗୋଟେ କାମ କରିବା ଅବସ୍ଥାରେ ରହିଛି, ଆଉ ଯଥାଶୀଘ୍ର ସରକାର ଏ ଦିଗରେ ପଦକ୍ଷେପ ବି ନେଉଛନ୍ତି। ତାକୁ ଧରିକି ପ୍ରଶାସନ ବି ସେହି ହିସାବରେ ତତ୍ପର ଅଛି, ଏବଂ ଯେତେ ଜଲ୍ଦି ସମ୍ଭବ ଆମର ଏଇ ଯେଉଁ ସର୍ଭେ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଚିହ୍ନଟ ହେବା ପରେ ତା ଦିଗରେ ସରକାରଙ୍କ ଦୃଷ୍ଟିଗୋଚର ସହିତ ସେସବୁକୁ ଘର ବି ସାଙ୍କସନ ହେଇକରି କାମ ଆରମ୍ଭ। ଗରିବଙ୍କ ପାଇଁ ସରକାର ଆରମ୍ଭ କରିଥିଲେ ପକ୍କା ଘର ଯୋଜନା, ପ୍ରକୃତ ହିତାଧିକାରୀଙ୍କ ପାଖରେ ଅପହଞ୍ଚ ରହିଲା, ଫଳରେ ବର୍ଷ ବର୍ଷ ଧରି ଅସୁରକ୍ଷିତ ଅବସ୍ଥାରେ ରହି ଆସୁଛନ୍ତି ଅଞ୍ଚଳବାସୀ। ତତ୍କାଳୀନ ବିଜେଡି ସରକାରର ଅପାରଗତା ଶାସନ ନୀତି ଯୋଗୁଁ ଏବେ ଦୁଃଖ କାଟୁଛନ୍ତି ସୀମାନ୍ତବାସୀ। ଯୋଗ୍ୟ ହିତାଧିକାରୀ ଏବେ ବଞ୍ଚିତ ଆବାସ ଯୋଜନାରୁ, ଅଯୋଗ୍ୟ ହିତାଧିକାରୀଙ୍କୁ ମାଳମାଳ ଯୋଜନା, ଯାହାକି ଲୋକଙ୍କୁ ଗ୍ରାଉଣ୍ଡରୁ କଷ୍ଟ ଦେଲା ଭଳି ଦୁଃଖ ବଖାଣିଲେ, ଆଉ ବିଜେଡି ସରକାରଙ୍କୁ କଲେ ଦୋଷାରୋପ, ଆଉ ନୂତନ ସରକାର ଉପରେ କଲେ ଆଶାର। ତେବେ ଆଗାମୀ ଦିନରେ ଏହି ଖବର ପ୍ରସାରଣ ପରେ ସରକାର ତତ୍ପରତା ଦେଖାଇ ଆବାସ ଯୋଜନା ଦେଉଛନ୍ତି କି ନାହିଁ ସୀମାନ୍ତବାସୀଙ୍କୁ, ତାହା ଦେଖିବାକୁ ବାକି ରହିଲା। ପଟ୍ଟାଙ୍ଗୀରୁ କୁନାଖରା, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।